ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବା ସହ ପ୍ରଜାତନ୍ତ୍ର ଖବରକାଗଜର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ ଶାହା। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ଭବ୍ୟ ସ୍ୱାଗତ ପାଇଁ ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱରଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ବ୍ୟାପକ ଆୟୋଜନ କରାଯାଇଛି। ଆଜି ରାତି 10ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଓ ରାତ୍ରିଯାପନ କରିବେ। ଆସନ୍ତାକାଲି ଶ୍ରାବଣ ମାସ ଶେଷ ସୋମବାର ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ଶାହା। ସେଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଇଁ ଦେଶ ପାଳୁଥିବା ଅମୃତ ମହୋତ୍ସବ ଅବସରରେ କଟକଠାରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜନ୍ମସ୍ଥାନ ପରିଦର୍ଶନ କରିବେ ଅମିତ ଶାହା। ଓଡ଼ିଶାର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ଥାପିତ ପ୍ରଜାତନ୍ତ୍ର ଖବରକାଗଜର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳର କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ଅପରାହ୍ନ 5ଟା ବେଳେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହୋଟେଲରେ ଡିଜିଟାଲ ଇଣ୍ଡିଆ ପବ୍ଲିଷ୍ଟର ଦ୍ୱାରା ପ୍ରସ୍ତୁତ ହୋଇଥିବା ମୋଦି ଆଟ୍ 20ର ବୁକ୍ ରିଡିଂ କାର୍ଯ୍ୟକ୍ରମରେ ଯୋଗଦେବେ। ଏବାବତର ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କ'ଣ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କେମିତି? ନିଶ୍ଚିତ ଭାବରେ ମାଧୁରୀ ଆପଣଙ୍କୁ କଥା କହିବେ, ଆଜି ରାତି ପାଖାପାଖି 10ଟା ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ଏବଂ ସେଠାରୁ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ବାଦ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେ ଏକ ଘରୋଇ ହୋଟେଲକୁ ଯିବେ, ସେଠି ରାତି ଯାପନ କରିବେ ଏବଂ ଆସନ୍ତାକାଲି ଅର୍ଥାତ୍ ଶ୍ରାବଣ ମାସର ପ୍ରଥମ ଶେଷ ସୋମବାର ମହାପ୍ରଭୁ ଲିଙ୍ଗରାଜଙ୍କୁ ଅମିତ ଶାହା ଦର୍ଶନ କରିବେ ଏବଂ ତାପରେ ପରେ ସିଧାସଳଖ କଟକ ଅଭିମୁଖେ ବାହାରିଯିବେ। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯୋଉ ବ୍ୟବସ୍ଥାନ ରହିଛି, ଯୋଉ ସଂଗ୍ରହାଳୟ ରହିଛି, ସେଠି ତାର ପରିଦର୍ଶନ କରିବେ ଏବଂ ଜାଣିଥିବେ ଯେ ବର୍ତ୍ତମାନ ଆମ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରୁଛି। ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷ ଯେହେତୁ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଯୋଉ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ ସବୁଠାରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଯୋଉଥିପାଇଁ ଅମିତ ଶାହା ଓଡ଼ିଶାକୁ ଆସିଛନ୍ତି, ପ୍ରଜାତନ୍ତ୍ର ଖଣ୍ଡକାଗଜର 75ତମ ପ୍ରତିଷ୍ଠା ଦିବସ ସେ ଯୋଗଦେବେ, ମୁଖ୍ୟ ଅତିଥି ଯୋଗଦେବେ ଏବଂ ସେଠୁ ବିଶେଷ ଭାବେ ଯୋଗଦେଇ ସେ କାର୍ଯ୍ୟକ୍ରମ ଶେଷ ହେବା ପରେ ପୁଣି ଥରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଏବଂ ଭୁବନେଶ୍ୱରରେ ତାଙ୍କର ଯୋଉ ବିଜେପି କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ ଯୋଉ କର୍ମୀମାନେ ରହିଛନ୍ତି, ଓଡ଼ିଶାର ନେତାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ତମାମ ସୂଚନା ପାଇଁ।